ମୁଁ ଓମ୍ ପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଏମା ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆଗାମୀ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆଜିର ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯାହାକୁ କି ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନ ଉପରେ କରିବା। କିଛି ପୂର୍ବ ବର୍ଷର ପ୍ରଶ୍ନ ଆଜି ଡିସ୍କସନ୍ କରିବା। ଆପଣ ଓଟିଇଟି 2026 ହଉ କିମ୍ବା ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର 2026 ପାଇଁ ପ୍ରିପେୟାର ହେଉଥିଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ନୋଟିଫିକେସନଟି ଅଲରେ ସେଟ୍ କରିଦେବେ। ଆଉ ଗୋଟେ ଭଲ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦେବେ। ତେଣୁ ଯିବା ପ୍ରଥମ କ୍ୱେଶ୍ଚନଟି ଦେଖିବା କ'ଣ ସବୁ ରହିଛି। ପ୍ରଥମ କ୍ୱେଶ୍ଚନଟି ଅଛି ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧ ବିକାଶର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ? ହେଲା, ଅପସନଟି କ'ଣ ଅଛି? ପ୍ରାର୍ଥନା ସଭା, ସଠିକ ସାମାଜିକରଣ, ବୁଦ୍ଧିଜୀବୀ ନା ସମସ୍ତ ବିକଳ୍ପ ଠିକ ଅଛି। ଏଠି କ'ଣ କହିଛି ନା ପିଲାର ମୋରାଲ ଭ୍ୟାଲୁ ଡେଭଲପ କରିବା ପାଇଁ ସେ କୋଉ କାମ କରିବା ଦରକାର? ପ୍ରେୟାର ଆସେମ୍ବଲି ରହିବା ଦରକାର ନା ପ୍ରପର ସୋସିଆଲାଇଜେସନ ରହିବା ଦରକାର ନା ଇଣ୍ଟେଲେକ୍ଟ ହବା ଦରକାର ନା ହଉଛି ଅଲ୍ ଅଫ୍ ଦ ମାନେ ଅଲ୍ ଅଫ୍ ଦ ସବୁ ଗୁଡ଼ିକ ଠିକ ହବ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହବ ନା ଅପସନ ନମ୍ବର ଡି, ଯେଟା କି ଅଲ୍ ଅଫ୍ ଦ ଏବଭ୍ ମାନେ ସବୁ ଠିକ ହବ। ଯେମିତି କି ପିଲାଟି ପ୍ରେୟାର ଆସେମ୍ବଲି ରହିବା ଦରକାର, ପ୍ରପର ସୋସିଆଲାଇଜେସନ ସାମାଜିକ ସମସ୍ତ ଲୋକ ସହିତ ମିଶିବା ଦରକାର, ଆଉ ଇଣ୍ଟେଲେକ୍ଟ ବି ହବା ଦରକାର, ଯେମିତି ବୁଦ୍ଧିଜୀବୀ ହବା ଦରକାର। ତେଣୁ ସଠିକ ଉତ୍ତରଟି ଅପସନ ନମ୍ବର ଡି ହବ। ପରବର୍ତ୍ତୀ ପ୍ରଶ୍ନ ରହିଛି ବିଦ୍ୟାଳୟରେ ଶାରୀରିକ ଶିକ୍ଷା କାହିଁକି ଆବଶ୍ୟକ? ହେଲା, ଯେଟା କି ଆମର ଫିଜିକାଲ ଏଜୁକେସନ ପିଲାରେ ବିଦ୍ୟାଳୟରେ କାହିଁକି ଦରକାର ହେଇଥାଏ? ଅପସନ ରେ କ'ଣ ଅଛି? ଶାରୀରିକ ବିକାଶ ପାଇଁ ନା ଶାରୀରିକ ସ୍ୱାସ୍ଥ୍ୟ ପାଇଁ? ଅପସନ ନମ୍ବର ସି ଅଛି ଉତ୍ତମ ଖାଦ୍ୟାଭ୍ୟାସ ପାଇଁ। ଅପସନ ନମ୍ବର ଡି ଅଛି ଉପରୋକ୍ତ ସମସ୍ତ। ହେଲା, କ'ଣ ପାଇଁ ଦରକାର ହୁଏ? ଫିଜିକାଲ ଡେଭଲପମେଣ୍ଟ ପାଇଁ ନା ଫିଜିକାଲ ହେଲ୍ଥ ପାଇଁ ନା ଗୁଡ ଫୁଡ ହ୍ୟାବିଟ ପାଇଁ ନା ଅଲ୍ ଅଫ୍ ଦ ଏବଭ୍? ହେଲା, ଏହାର ସଠିକ ଉତ୍ତରଟି କ'ଣ ହବ? ହଉଛି ଅପସନ ନମ୍ବର ଏ, ଯେଟା କି କ'ଣ ଅଛି? ଶାରୀରିକ ବିକାଶ ପାଇଁ। ହେଲା, ବିଦ୍ୟାଳୟରେ ଶାରୀରିକ ଶିକ୍ଷା କ'ଣ ପାଇଁ ଦରକାର ହୁଏ ନା ଶାରୀରିକ ବିକାଶ ପାଇଁ। ମନେ ରହିବ। ତାପରେ 3 ନମ୍ବର କ୍ୱେଶ୍ଚନଟି ଅଛି ବିକାଶର ନିମ୍ନଲିଖିତ ନୀତି ମଧ୍ୟରୁ କୋଉଠି ଭୁଲ ଅଟେ? ବିକାଶର ଯୋଉ ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ପ୍ରିନ୍ସିପଲ ସବୁ ରହିଛି, ଏ ଭିତରୁ କୋଉଟା ଗୋଟେ ଭୁଲ ରହିଛି? ଯେମିତି ଅପସନ ରେ କ'ଣ ଅଛି? ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ବିକାଶ ହେଉଛି ସମକକ୍ଷତାର ଫଳାଫଳ, ଏହା ଏକ ନିରନ୍ତର ପ୍ରକ୍ରିୟା, ଏହା ପୂର୍ବାନୁମାନୀ ଯୋଗ୍ୟ। ହେଲା, ଏହାର ସଠିକ ଉତ୍ତରଟି କ'ଣ ହବ? ଅପସନ ନମ୍ବର ବି, ଯେଟା କ'ଣ ଅଛି ଆମର ବିକାଶ ହେଉଛି ସମକକ୍ଷତାର ଫଳାଫଳ ବା ତାକୁ କ'ଣ କୁହାଯାଏ ନା ଡେଭଲପମେଣ୍ଟ ଇଜ ଏ ରେଜଲ୍ଟ ଅଫ କୋଇନ୍ସିଡେନ୍ସ। ଏଟା ଭୁଲ ଅଛି। ଆଉ ଯେମିତି କି ଅପସନ ନମ୍ବର ଏ ଅଛି ଦେୟାର ଇଜ ଏନ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ ସମସ୍ତଙ୍କ ଭିତରେ କ'ଣ ଥାଏ? ବିକାଶର ବ୍ୟକ୍ତିଗତ ପାର୍ଥକ୍ୟତା ଦେଖାଯାଏ। ସମସ୍ତ ଭାଗରେ ସମସ୍ତ ପ୍ରକାର ସମସ୍ତ ସ୍ତରରେ କ'ଣ ବିକାଶ ହେଇନଥାଏ। କାହାର ବିକାଶ ଖୁବ କମ ଟାଇମରେ ବଢିଯାଏ, କାହାର ବିକାଶ କିଛି ବୟସ ହେଲା ପରେ ବଢିଯାଏ। ତେଣୁ ସମସ୍ତ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସଟା ଦେଖାଯାଏ। ଥାର୍ଡ ପଏଣ୍ଟ ଅଛି ଏହା ଏକ ନିରନ୍ତର ପ୍ରକ୍ରିୟା, ମାନେ ଏଟା କଣ୍ଟିନ୍ୟୁଅସ ଚାଲିଥାଏ। ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କଣ୍ଟିନ୍ୟୁ ଚାଲିଥାଏ। ହେଲା, ତାପରେ ହଉଛି କ'ଣ? ଇଟ୍ ଇଜ ପ୍ରେଡିକ୍ଟେବଲ। ପ୍ରେଡିକ୍ଟ ମାନେ ପୂର୍ବାନୁମାନ। ଯେମିତି କି ଆମର କ'ଣ କୁହାଯାଏ? ପ୍ରେଡିକ୍ଟ ମାନେ ଇନଫାନ୍ସି, ଯୋଉ ଇନଫାନ୍ସି ଯେଟା କି ଆମର ଜନ୍ମ ପରେ ଆସ୍ତେ ଆସ୍ତେ କ'ଣ ଚାଇଲ୍ଡହୁଡ ହବ, ତାପରେ ଆଡଲ୍ଟହୁଡ ହବ, ସେଟା କ'ଣ କୁହାଯିବ? ପ୍ରେଡିକ୍ଟେବଲ। ମାନେ ବିକାଶ ଆଗେ ସିଏ ଯେମିତି ପିଲା କ'ଣ କୁହନ୍ତି ଆଣ୍ଠେଇବ, ତାପରେ ଛିଡା ହବ, ତାପରେ ଚାଲିବ। ତେଣୁ ସେଗୁଡା କ'ଣ ପ୍ରେଡିକ୍ଟ ହେଇଥାଏ। ତେଣୁ ଡେଭଲପମେଣ୍ଟଟା ପ୍ରେଡିକ୍ଟିଭ ହେଇପାରିବ। ହେଲା, ତେଣୁ ତାପରେ କ୍ୱେଶ୍ଚନଟି କ'ଣ ଅଛି? ଯେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ, ମାନେ କୋଉ ଆମର ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧିଟା ସ୍ପିଡ ଦେଖାଯାଏ? ହେଲା, ଅପସନ କ'ଣ ଅଛି? ଶୈଶବ, ବାଲ୍ୟାବସ୍ଥା, ଯୁବାବସ୍ଥା ଆଉ ବିଦ୍ୟାଳୟ ବୟସ। ହେଲା, ତେଣୁ ସେଟା ଆଉ କ'ଣ କୁହାଯାଏ ନା ପିଲାର ଫିଜିକାଲ ଗ୍ରୋଥ କୋଉ ଟାଇମରେ ଅଧିକ ଦେଖାଯାଏ? ଯେଟା ରେପିଡ ହେଇଥାଏ ଇନଫାନ୍ସିରେ, ଇୟରଲି ଚାଇଲ୍ଡହୁଡ, ଏଡୋଲସେନ୍ସ ଆଉ ସ୍କୁଲ ଏଜ୍। ହେଲା, ଏହାର ସଠିକ ଉତ୍ତରଟି କ'ଣ ହବ ନା ଅପସନ ନମ୍ବର ଏ, ଯେଟା କି ଇନଫାନ୍ସି। ହେଲା, ତେଣୁ ପିଲାର ଯୋଉ ଫିଜିକାଲ ଗ୍ରୋଥଟା ମନେ ରଖିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପିଲାର ଫିଜିକାଲ ଗ୍ରୋଥ ଯୋଉଟା ଅଧିକା ରେପିଡ ରେ ବଢିଥାଏ କୋଉ ଷ୍ଟେଜରେ? ଇନଫାନ୍ସି ଷ୍ଟେଜରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ଦେବା କେଉଁ ପ୍ରକାର ମୂଲ୍ୟାୟନ? ହେଲା, ଯୋଉଟା କି ଗିଭିଂ ସ୍କଲରସିପ ବେସ୍ଡ ଅନ ଦ ଏକ୍ସାମିନେସନ କଣ୍ଡକ୍ଟ ଆନୁଆଲି ଇଜ ହୁଇଚ ଟାଇପ ଅଫ ଇଭାଲୁଏସନ? ଯଦି ବର୍ଷକରେ ଥରେ ମାତ୍ର ପରୀକ୍ଷା କରିକି ତାକୁ କ'ଣ କୁହ? ସେଇ ଫଳାଫଳ ଦ୍ୱାରା ମେଧାବୃତ୍ତି, ଯେଟା କି ସ୍କଲରସିପ ଦିଆଯାଏ, ସେଟା କୋଉ ପ୍ରକାର ମୂଲ୍ୟାୟନ ହବ? ଅପସନରେ କ'ଣ ଅଛି? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ ନା ସମାପ୍ତି ସୂଚକ? ହେଲା, ସଠିକ ଉତ୍ତରଟି କ'ଣ ହବ? ଅପସନ ନମ୍ବର ଡି, ଯେଟା କି ସମାପ୍ତି ସୂଚକ। ଯେହେତୁ ବର୍ଷରେ ଥରେ କରୁଛନ୍ତି, ହେଲା, ସମିଟି ମାନେ ପୁରା ଆମର ଯେହେତୁ ଏକ୍ସାମ ବର୍ଷ ଶେଷରେ ସବୁ ପଢିଲା ପରେ ଗୋଟେ ଏକ୍ସାମ ଦ୍ୱାରା ସ୍କଲରସିପ ଦିଆଯାଉଛି, ତେଣୁ ସେଇଟାକୁ କ'ଣ କୁହାଯିବ ନା ଆମର ସମାପ୍ତି ସୂଚକ। ବ୍ୟବସ୍ଥାନ ହଉଛି କ'ଣ? ଶ୍ରେଣୀ ଆରମ୍ଭ ବା ସ୍କୁଲ ଆରମ୍ଭ, ଏଠି ଯୋଉ କ୍ଲାସ ଏଇ ଯୋଉ ଲର୍ଣ୍ଣିଂ ବା ଆମର ଶିକ୍ଷଣ ଆରମ୍ଭରେ ବି ଯୋଉ ଆମର ମୂଲ୍ୟାୟନ କରାଯାଏ, ମାନେ ପୂର୍ବ ଜ୍ଞାନର କିଛି ପରୀକ୍ଷା କରିବା ଯାଏ କରାଯାଏ, ସେଟା କ'ଣ ବ୍ୟବସ୍ଥାନ କୁହାଯାଏ, ପ୍ଲେସମେଣ୍ଟ। ହେଲା, ତାପରେ ହଉଛି ଆମର କ'ଣ? ଡାଇଗ୍ନୋଷ୍ଟିକ, ଯେଟା କି ଧର ଫାର୍ଷ୍ଟ ହଉଛି କାରଣ ଜାଣିବା ପାଇଁ, ଧର ପିଲାର କ'ଣ ସବୁ ଅସୁବିଧା ହଉଛି ସେଟା ଜାଣିବା ପାଇଁ ଡାଇଗ୍ନୋଷ୍ଟିକ କରାଯାଏ। ଫର୍ମେଟିଭ ହଉଛି ଶିକ୍ଷଣ ମଝିରେ ଯୋଉଟା କରାଯାଏ, ସେଟା ଫର୍ମେଟିଭ ଇଭାଲୁଏସନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯଦି ଏକ ଶିଶୁର ମାନସିକ ବୟସ 5 ବର୍ଷ ଓ ତାର କ୍ରୋନୋଲୋଜିକାଲ ବୟସ ହଉଛି 4 ବର୍ଷ, ତେବେ ଶିଶୁର ଆଇକ୍ୟୁ କେତେ? ହେଲା,
ଏଠି ପଚାରିଛି କଣ ନା ଆମର ଆଇକ୍ୟୁ, ଯେମିତି କି ମେଣ୍ଟାଲ ଏଜ୍ ହଉଛି 5 ବର୍ଷ, କ୍ରୋନୋଲୋଜିକାଲ ଏଜ୍ ହଉଛି 4 ବର୍ଷ। ଆଇକ୍ୟୁ କେତେ ହେବ? ଅପସନ ଗୋଟେ କଣ ରହିଛି? 125, 80, 120, 100। ପ୍ରଥମେ ଆଇକ୍ୟୁ ର ଫର୍ମୁଲା ଜାଣିବା ଦରକାର। ଆଇକ୍ୟୁ ହଉଛି କଣ? ଆଇକ୍ୟୁ ଇଜ ଇକ୍ୱାଲ ଟୁ କଣ ହେଇଯିବ? ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍ ହେଲା, ଡିଭାଇଡ ଇନଟୁ 100। ଏଇଟା ପୁଟ୍ କରିଦେବା। ମେଣ୍ଟାଲ ଏଜ୍ ଅଛି ତାର ଦେଇଛି କେତେ? ମାନସିକ ବୟସ ଯୋଉଟା 5 ବର୍ଷ ଡିଭାଇଡ ହେଇ 4 ବର୍ଷ ଗୁଣନ 100। এটা ବାହାର କଲେ କେତେ ହେବ? ଅପସନ ନମ୍ବର ଏ, ଯୋଉଟା କି 125। ତେଣୁ এই ଫର୍ମୁଲାଟା ମନେ ରଖିଥିବେ। ଏର ଆଇକ୍ୟୁ ର ଫର୍ମୁଲାଟା ଆମର ଦେଇଥିଲେ କିଏ? ମତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆଇକ୍ୟୁ ର ଫର୍ମୁଲାଟା ପ୍ରଥମେ ଆଇକ୍ୟୁ ର ଫର୍ମୁଲାଟା ଦେଇଥିଲେ କିଏ? ତାପରେ ପ୍ରଶ୍ନଟି ରହିଛି, ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବ ଜ୍ଞାନର ପରୀକ୍ଷା ଆସେ? ହେଲା, ଇନ୍ ହୁଇଚ୍ ଅଫ୍ ଦ ଫଲୋଇଂ ସ୍କିଲ୍ ଟେଷ୍ଟିଂ ଅଫ୍ ପ୍ରିଭିୟସ୍ ନଲେଜ। ହେଲା, ପୂର୍ବ ଜ୍ଞାନର ପରୀକ୍ଷା ଆସିଥାଏ। ଅପସନ କଣ ରହିଛି? ପ୍ରଦର୍ଶନୀ କରିବାର ଦକ୍ଷତା, ପରିଚୟର ଦକ୍ଷତା, ଉତ୍ସାହର ପରିବର୍ତ୍ତନ ଦକ୍ଷତା, ନା ମନେ ପକାଇବାର ଦକ୍ଷତା। ଅପସନ କଣ ଅଛି? ସ୍କିଲ୍ ଅଫ୍ ଡେମନଷ୍ଟ୍ରେସନ, ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ, ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭେରିଏସନ, ନା ସ୍କିଲ୍ ଅଫ୍ ରିକଲିଂ। ହେଲା, ଏହାର ସଠିକ ଉତ୍ତରଟି କଣ ହବ? ଅପସନ ନମ୍ବର ବି, যেটা କଣ ଅଛି? ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ। ହେଲା, ଆମର ପୂର୍ବ ଜ୍ଞାନ ଜାଣିବା ପାଇଁ ପ୍ରଥମେ ଇଣ୍ଟ୍ରୋଡକ୍ସନ ଟା ଦରକାର ହୁଏ। ହେଲା, ଯେହେତୁ କହିଛି କଣ ନା ଆମର ଟେଷ୍ଟିଂ ଅଫ ପ୍ରିଭିୟସ୍ ନଲେଜ, ତେଣୁ ସ୍କିଲ୍ ଅଫ ଆମର ଇଣ୍ଟ୍ରୋଡକ୍ସନ ଟା ଦରକାର ହବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ସେମାନଙ୍କର ସାଥୀ ଗୋଷ୍ଠୀରେ ପିଲାମାନଙ୍କର ଯୋଗଦାନକୁ ଚିହ୍ନିତ କରନ୍ତି? যেটা କି which of the following stage makes a involvement of children in their peers group? କୋଉ ବୟସରେ ଏଟା ହେଇଥାଏ? ଅପସନରେ କଣ ରହିଛି? ବୟସ୍କ, ବାଲ୍ୟାବସ୍ଥା, ଯୁବାବସ୍ଥା, ପୂର୍ବ ବାଲ୍ୟାବସ୍ଥା। ହେଲା, ଏଡଲ୍ଟହୁଡ ରେ ହେଇଥାଏ, ନା ଚାଇଲ୍ଡହୁଡ ରେ ହେଇଥାଏ, ନା ଏଡୋଲସେନ୍ସ ରେ ହେଇଥାଏ, ନା ଇୟରଲି ଚାଇଲ୍ଡହୁଡ ରେ। ହେଲା, ଏର ସଠିକ ଉତ୍ତର କଣ ହବ? ନା ଅପସନ ନମ୍ବର ସି, যেটা କି ଯୁବାବସ୍ଥା ବା ଏଡୋଲସେନ୍ସ ରେ। ହେଲା, ଯେହେତୁ ଏଡୋଲସେନ୍ସ ଷ୍ଟେଜ ଟାକୁ କଣ କୁହାଯାଏ? ନା ସେମାନେ ନିଜ ପିୟର ସହିତ ବା ସାଙ୍ଗମାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେମାନେ କଣ କରନ୍ତି? ନା ଗୋଷ୍ଠୀରେ ତାଙ୍କର ଯୋଉ ଗ୍ୟାଙ୍ଗ ରହିଥାଏ ତା ଭିତରେ ପିଲାମାନଙ୍କୁ କଣ କରିଥାନ୍ତି? ଇନଭଲଭମେଣ୍ଟ ହେଇକି ସବୁବେଳେ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ଶିଶୁ ମୁଖ୍ୟତଃ କିପରି ଚିନ୍ତା କରେ ଏବଂ ଶିଖେ? ହେଲା, ହାଉ ଡଜ ଏ ଚାଇଲ୍ଡ ପ୍ରାଇମେରିଲି ଥିଙ୍କ ଏଣ୍ଡ ଲର୍ନ? ହେଲା, କିପରି ଚିନ୍ତା କରେ ଆଉ କେମିତି ଶିଖେ? ଅପସନ କଣ ରହିଛି? ସୂଚନାର କେବଳ ଗ୍ରହଣକର୍ତ୍ତା, ଦଣ୍ଡ ଭୟରେ କରିଥାଏ, ନା ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ, ନା ଉତ୍ସାହ ପ୍ରତିକ୍ରିୟା ସଂଗଠନ କରି। ହେଲା, ତେଣୁ ପିଲାଟି ମାନେ ଚିନ୍ତା କରେ ଏବଂ ଶିଖେ କେମିତି? ସଠିକ ଉତ୍ତରଟି କଣ ହବ? ଅପସନ ନମ୍ବର ସି, যেটা କି କଣ ଅଛି? ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ଦ୍ୱାରା। ହେଲା, ଯେମିତି ଓନ୍ ଆକ୍ଟିଭିଟି ଇନ୍ ଦେୟାର ୱାର୍ଲଡ ଇନକ୍ଲୁଡିଂ ଦ ସୋସିଆଲ ଇଣ୍ଟରାକ୍ସନ। ହେଲା, ସୋସିଆଲ ଇଣ୍ଟରାକ୍ସନ ଦ୍ୱାରା ସେ କଣ କରିଥାଏ? ଚିନ୍ତା କରିଥାଏ ଆଉ ଶିଖିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ? ହେଲା, ଅର୍ଥପୂର୍ଣ୍ଣ ହଉଛି କଣ? ଯେଟା କି ଆମର କଣ କହନ୍ତି? ମିନିଂଫୁଲ ଲର୍ଣ୍ଣିଂ, ସେଟା କି ପ୍ରମୋଟ କରେ ନାହିଁ। ଅପସନ ଗୋଟେ କଣ ରହିଛି? ଅନୁସନ୍ଧାନ, ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ, ପାରସ୍ପରିକ କ୍ରିୟା, ନା ମେଟାକଗ୍ନିସନ। ହେଲା, ଏକ୍ସପ୍ଲୋରେସନ, ପେସିଭ ଅବଜରଭେସନ, ନା ଇଣ୍ଟରାକ୍ସନ, ନା ମେଟାକଗ୍ନିସନ। ହେଲା, ଏହାର ସଠିକ ଉତ୍ତରଟି କଣ ହବ? ହଉଛି ଅପସନ ନମ୍ବର ବି, যেটা କଣ ଅଛି? ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ। ହେଲା, ତେଣୁ ଏଟା ନେଗେଟିଭ ୱାର୍ଡ ଗୋଟେ, ଯେହେତୁ ପେସିଭ ଦେଇଛି। ପେସିଭ ହଉଛି ଗୋଟେ ପେଡାଗୋଜିର କଣ? ନେଗେଟିଭ ୱାର୍ଡ। ହେଲା, ତେଣୁ ପେସିଭ ଅବଜରଭେସନ ଦ୍ୱାରା ପିଲାଟି କେବେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରିବନି। ଏକ୍ସପ୍ଲୋରେସନ କରିବ, ଇଣ୍ଟରାକ୍ସନ କରିବ। ମେଟାକଗ୍ନିସନ ମାନେ ହଉଛି କଣ? ନିଜ ବିଷୟରେ ଜାଣିବା। ମେଟାକଗ୍ନିସନ ମାନେ ନିଜ ବିଷୟରେ ନିଜର ଯେତେ ଜ୍ଞାନ ଅଛି, ନିଜର ଚିନ୍ତାଧାରା ସେଟା ଜାଣିବା ପାଇଁ ମେଟାକଗ୍ନିସନ ମାନେ ନିଜ ବିଷୟରେ ଅନ୍ ଥିଙ୍କିଂ କଥା ଚିନ୍ତା କରିବା। ତେଣୁ ବୁଝିପାରିଲେ, ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ କେବେ ଅର୍ଥପୂର୍ଣ୍ଣ ବା ମିନିଂଫୁଲ ଲର୍ଣ୍ଣିଂ ରେ ପ୍ରୋତ୍ସାହିତ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷଣର ଉଦ୍ଦେଶ୍ୟ ଅର୍ଥ କଣ? ହେଲା, ଲର୍ଣ୍ଣିଂ ଅବଜେକ୍ଟିଭ୍ସ ର ମିନିଂଟା କଣ? ଅପସନ କଣ ରହିଛି? ଉଦ୍ଦେଶ୍ୟମୂଳକ ଶିକ୍ଷଣର ଫଳାଫଳ, ଶିକ୍ଷଣ ଅଭିଜ୍ଞତା, ନା ହଉଛି ସଂକ୍ଷିପ୍ତ ଫଳାଫଳ, ନା ହଉଛି ଏକାଡେମିକ ର ସଫଳତା। intended learning outcomes, ନା learning experiences, ନା concise of outcomes, ନା academic achievement। ହେଲା, ତେଣୁ ଆମର ଶିକ୍ଷଣ ଉଦ୍ଦେଶ୍ୟ ବା ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଆମେ କାହା କହିବା? ଅପସନ ନମ୍ବର ସି, ଯେଟା କହି ସଂକ୍ଷିପ୍ତ ଫଳାଫଳ, ଯେଟା କି କଣ କୁହନ୍ତି? ନା କନସାଇନ୍ସ ଆଉଟକମ୍ସ। କନସାଇନ୍ସ ଆଉଟକମ୍ କୁ ଆମେ କଣ କହିଥାଉ? ନା ଶିକ୍ଷଣ, ଯେଟା କି ଉଦ୍ଦେଶ୍ୟ ରହିଥାଏ, ଯେଟା କି ଲେସନ ପ୍ଲାନରେ ଆମେ ଲେଖିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ଅନୁଯାୟୀ କୌଶଳ ଶିକ୍ଷାର୍ଥୀମାନେ ବିକାଶର କେଉଁ ପର୍ଯ୍ୟାୟରେ ଅଛନ୍ତି? ହେଲା, according to ଆମର ପିଆଜେଙ୍କ ଦ୍ୱାରା। as per the cognitive development theory of Piaget, adolescent students are in which stage of development? ହେଲା, ସମ୍ବେଦୀକାରକ ପର୍ଯ୍ୟାୟ, ନା ହଉଛି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ନା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ନା ଯଥାଯଥ ଆମର ପର୍ଯ୍ୟାୟ। ହେଲା, ସେନ୍ସରି ମୋଟର, ନା କଂକ୍ରିଟ ଅପରେସନାଲ, ନା ପ୍ରି ଅପରେସନାଲ, ନା ହଉଛି ଫର୍ମାଲ ଅପରେସନାଲ। ସଠିକ ଉତ୍ତର କଣ ହବ? ନା ଯଥାଯଥ
ଯଥାଯଥ ପର୍ଯ୍ୟାୟ ଯେଟାକି ଫର୍ମାଲ ଅପରେସନ ବୋଲି କହିଥାଉ ହେଲା। କଗ୍ନିସନ ଡେଭଲପମେଣ୍ଟ ଥିଓରି ଅନୁସାରେ ଷ୍ଟୁଡେଣ୍ଟ ମାନେ ଏ ଯୋଉ ଏଡଲସେଣ୍ଟ ଷ୍ଟୁଡେଣ୍ଟ ମାନେ ସେମାନେ କୋଉ ଷ୍ଟେଜରେ ରହିଥାନ୍ତି ଫର୍ମାଲ ଅପରେସନ ଷ୍ଟେଜରେ ରହିଥାନ୍ତି ହେଲା। এটা ଦିଟା ଷ୍ଟେଜକୁ କମ୍ପେୟାର କରାଯାଇଛି ଟିକେ ଦେଖିଦେବେ ସେମିତି ମାନେ ଧର ଆମର ଏଡଲସେନ୍ସ ହଉ ଚାଇଲ୍ଡହୁଡ ହଉ ବା ଇନଫାନ୍ସି ସେଟାକୁ କମ୍ପେୟାର କରାଯାଏ କାହା ସହିତ କଗ୍ନିଟିଭ ଡେଭଲପମେଣ୍ଟ ଯୋଉ ପିଆଜେଟ ଦେଇଥିଲେ ମାନେ ଜ୍ଞାନ କେମିତି ଡେଭଲପ ହୁଏ ସେଟା ଦେଇଥିଲେ କି ପିଆଜେଟ ସେଇ ଅନୁସାରେ ଟିକେ କମ୍ପେୟାର କରିଦେଇଥିବେ ଯେ ସେ ପର୍ଯ୍ୟାୟ ଅନୁସାରେ ଏଇଟା କୋଉ ପର୍ଯ୍ୟାୟ ହବ ଟିକେ ଦେଖିଦେଇଥିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶିଖିବାର ବାଧ୍ୟତାମୂଳକ ଉପାଦାନ କଣ ହେଲା ଯୋଉଟା କି ହ୍ୱାଟ ଇଜ ଦ କମ୍ପଲସରି ଏଲିମେଣ୍ଟ ଇନ ଲର୍ଣ୍ଣିଂ ହେଲା ଲର୍ଣ୍ଣିଂ ର ଯୋଉ କୋଉଟା କମ୍ପଲସରି ଏଲିମେଣ୍ଟ ରହିଛି ଅପସନ ର କଣ ପଢିବାର କ୍ଷମତା ଉଜ୍ଜଳ ମନ ଜାଣିବାର ପ୍ରବୃତ୍ତି ନା ଏଗୁଡିକ ମଧ୍ୟରୁ କୌଣସିଟି ନୁହେଁ ହେଲା ଏବିଲିଟି ଟୁ ରିଡ୍ ବ୍ରାଇଟ୍ ମାଇଣ୍ଡ ନା ଟେଣ୍ଡେନ୍ସି ଟୁ नो ନା ନନ୍ ଅଫ ଦିସ୍ ଏବଭ ହେଲା। ତେଣୁ ଆମର ଯୋଉ ଶିଖିବାର ଯୋଉ ତାର କମ୍ପଲସରି ଏଲିମେଣ୍ଟ ଲର୍ଣ୍ଣିଂ ଭିତରେ କଣ ହବ ନା ହଉଛି ସଠିକ ଉତ୍ତରଟି କଣ ହବ ନା ଅପସନ ନମ୍ବର ସି ସେଟା କଣ ଅଛି ଜାଣିବାର ପ୍ରବୃତ୍ତି ହେଲା ଯାହାକି ଟେଣ୍ଡେନ୍ସି ଟୁ नो ପ୍ରଥମେ ପିଲାଟି ଭିତରେ ଯଦି ଜାଣିବାର ପ୍ରବୃତ୍ତି ରହିଥିବ ତାହେଲେ ସିଏ ଆମର କଣ ହବ ଶିକ୍ଷା ପାଇଁ ଇଚ୍ଛୁକ ହବ ତେଣୁ ସେଟା କମ୍ପଲସରି ଏଲିମେଣ୍ଟ ସବୁ ଲର୍ଣ୍ଣର୍ସ ମାନଙ୍କ ପାଖରେ ରହିବା ଦରକାର ଯୋଉଟା କି ଲର୍ଣ୍ଣିଂ ପ୍ରୋସେସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଡ୍ୟାଶ ହେଲା କୋଉଟା ହଉଛି ଶିକ୍ଷଣର ଯେଟା କି ଆମର ଏସେନ୍ସିଆଲ କମ୍ପୋନେଣ୍ଟ ଅଫ ଲର୍ଣ୍ଣିଂ ଅପସନ କଣ ରହିଛି ଅଭିଜ୍ଞତା ଉଦ୍ଦେଶ୍ୟ ପରିପକ୍ୱତା ନା ଶିକ୍ଷାଦାନ ହେଲା ଏଠି ସବୁଗୁଡାକ ଠିକ ଉତ୍ତର ଜଣା ପଡେ କିନ୍ତୁ ୟା ଭିତରେ ବି ସବୁଠୁ 100% ମାନେ କରେକ୍ଟ ଟା କୋଉଟା ବାଛିବାକୁ ପଡିବ ଯେମିତି ଅପସନ କଣ ଅଛି ଏକ୍ସପିରିଏନ୍ସ ଅଛି ଅବଜେକ୍ଟିଭସ ବି ଦରକାର ମ୍ୟାଚୁରେସନ ବି ଦରକାର ଟିଚିଂ ବି ଦରକାର ହେଲା ତେଣୁ ସବୁଠାରୁ ସଠିକ ଉତ୍ତର କଣ ହବ ନା ଅପସନ ନମ୍ବର ବି ଯେଟା କି କଣ ଅଛି ଉଦ୍ଦେଶ୍ୟ ହେଲା ଯୋଉ ଲର୍ଣ୍ଣିଂ ର ସବୁଠୁ ଏସେନ୍ସିଆଲ କମ୍ପୋନେଣ୍ଟ ହଉଛି କଣ ଅବଜେକ୍ଟିଭସ ପଢିବା ପୂର୍ବରୁ ଯେମିତି କି ଆମର ସ୍ପେସିଫିକ ଅବଜେକ୍ଟ ଦରକାର ପଢିବା ପାଇଁ ଟିଚର ମାନଙ୍କର ସେମିତିଆ ପିଲାମାନଙ୍କର ବି ପଢିବା ପାଇଁ ତା ପୂର୍ବରୁ କିଛି ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ଯେ କଣ ପାଇଁ ସେ ପଢିବେ ତେଣୁ ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଭିଜ୍ଞତା ବି ଦରକାର ଅଛି ପରିପକ୍ୱତା ବି ଦରକାର ଅଛି କିନ୍ତୁ ଉଦ୍ଦେଶ୍ୟ ହଉଛି ସବୁଠାରୁ ମାନେ ଏସେନ୍ସିଆଲ କମ୍ପୋନେଣ୍ଟ ଲର୍ଣ୍ଣିଂ ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରିଥାଏ ହେଲା which of the following is a teacher related factor affecting learning ଟିଚର ଅନୁସାରେ ମାନେ ଶିକ୍ଷକ ଅନୁସାରେ କୋଉଟା ହଉଛି ଶିକ୍ଷଣକୁ ପ୍ରଭାବିତ କରିଥାଏ ଶିକ୍ଷକଙ୍କ ପଏଣ୍ଟ ଅଫ ଭ୍ୟୁ ଅନୁସାରେ ଅପସନରେ କଣ ରହିଛି ଶିକ୍ଷକଙ୍କର ନେତୃତ୍ୱ ଶୈଳୀ ପରିପକ୍ୱତା ଓ ପ୍ରେରଣା ଶ୍ରେଣୀର ସାମାଜିକ ଭାବ ପ୍ରବଣ ବାତାବରଣ ନା ଅନୁଶାସନର ଗଠନ ଲିଡରସିପ ଷ୍ଟାଇଲ ଅଫ ଟିଚର ନା ମ୍ୟାଚୁରେସନ ଆଣ୍ଡ ମୋଟିଭେସନ ନା ଅପସନ ନମ୍ବର ସି ଅଛି ସୋସିଓ ଇମୋସନାଲ ଏନଭାରମେଣ୍ଟ ଅଫ ଦ କ୍ଲାସ ନା ଷ୍ଟ୍ରକ୍ଚର ଅଫ ଦ ଡିସିପ୍ଲିନ ହେଲା ତେଣୁ ଶିକ୍ଷକ ଭିତରେ କୋଉ ଗୁଣଟା ରହିବା ଦରକାର ଗୋଟେ ଆମର ଶିକ୍ଷଣକୁ ପ୍ରଭାବିତ କରିବା ପାଇଁ ସଠିକ ଉତ୍ତରଟି କଣ ହବ ନା ଅପସନ ନମ୍ବର ଏ ଯେଟା କି କଣ ଅଛି ଶିକ୍ଷକଙ୍କ ନେତୃତ୍ୱ ଶୈଳୀ ଶିକ୍ଷକଙ୍କର ଯଦି ସଠିକ ନେତୃତ୍ୱ ଶୈଳୀ ଯେହେତୁ ସେ ଶିକ୍ଷଣ ଲର୍ଣ୍ଣିଂକୁ ପରିଚାଳନା କରୁଛନ୍ତି ବା ଶିକ୍ଷଣକୁ ପରିଚାଳନା କରୁଛନ୍ତି ତେଣୁ ତାଙ୍କ ଭିତରେ ଯଦି କଣ ଥିବ ନା ଗୋଟେ ନେତୃତ୍ୱ ଶୈଳୀ ଥିବ ତାହେଲେ ସେ ଡିସିପ୍ଲିନ ଅନୁସାରେ କଣ କରିବେ ଠିକ ସେ କାର୍ଯ୍ୟକୁ ତୁଲାଇ ପାରିବେ ହେଲା। ତାପରେ ପ୍ରଶ୍ନ ରହିଛି ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରୁନଥିବା କାରକ କୋଉଠି ହେଲା ଶିକ୍ଷଣରେ ଛାତ୍ରଙ୍କୁ ଅସୁବିଧାକୁ ପ୍ରଭାବିତ କରୁନଥିବା ଯେଟା କି ଯୋଉ ଫ୍ୟାକ୍ଟରଟା ଡଜ ନଟ ଇନଫ୍ଲୁଏନ୍ସ ଷ୍ଟୁଡେଣ୍ଟ ଡିଫିକଲ୍ଟି ଇନ ଲର୍ଣ୍ଣିଂ ହେଲା ଅପସନ କଣ ରହିଛି ବୈଧିକ କାରକ ସାମାଜିକ କାରକ ଅର୍ଥନୈତିକ କାରକ ନା କୌଣସିଟି ନୁହେଁ ହେଲା ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ନା ସୋସିଆଲ ଫ୍ୟାକ୍ଟର ଇକୋନୋମିକ ଫ୍ୟାକ୍ଟର ନା ହଉଛି ନନ୍ ଅଫ ଦିସ୍ ଏବଭ୍ ଛାତ୍ରଙ୍କ ଅସୁବିଧାକୁ କୋଉଟା ପ୍ରଭାବିତ କରୁନାହିଁ ଧର ପିଲାଟି ପାଠ ପଢିବାରେ ଅସୁବିଧା ହଉଛି ତେଣୁ ୟା ଭିତରୁ କୋଉ କାରକଟା ତାକୁ ପ୍ରଭାବିତ କରେ ନାହିଁ ହେଲା ସଠିକ ଉତ୍ତରଟା କଣ ହବ ନା ଏଗୁଡିକ ମଧ୍ୟରୁ କୌଣସିଟି ନୁହେଁ ହେଲା ତେଣୁ ସବୁ ଗୁଡାକ ଏଠି କଣ କରୁଛି ଯଦି ପିଲାଟି ପାଠ ପଢୁନାହିଁ ତା ପଛରେ ଏଇ ତିନିଟା କାରଣ ଗୁଡାକ ଥିବ ଯେମିତି କି ବୈଧିକ କାରକ ବା ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ହେଲା ତାପରେ ସାମାଜିକ କାରକ ଯେଟା କି ଆମେ କଣ କହୁ ସୋସିଆଲ ଫ୍ୟାକ୍ଟର ହେଇପାରେ ନହେଲେ ଅର୍ଥନୈତିକ କାରକ ଯେଟା କି ଆମେ କଣ ଇକୋନୋମିକ ଫ୍ୟାକ୍ଟର କହିଥାଉ ତେଣୁ ତିନିଟା ସାରା ବି କଣ ହେଇଥିବ ମାନେ ଯଦି ଗୋଟେ ପିଲାଟି ଅସୁବିଧା ପଡେ ଶିକ୍ଷଣରେ ଅସୁବିଧା ସମ୍ମୁଖୀନ କରୁଛି ତାହେଲେ ଏଇ ତିନିଟା କାରଣ ନିଶ୍ଚିତ ଭାବରେ ଥାଇପାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି କଳାପଟରେ ଲେଖିଲା ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ ହେଲା ଅପସନ କଣ ରହିଛି ବନାନ ଶୁଦ୍ଧି ଅକ୍ଷର ଆକାର ଲେଖିବା ଶୈଳୀ ନା ଏ ସମସ୍ତ ଯଦି କଳାପଟରେ ଶିକ୍ଷକ ଜଣେ ଲେଖୁଛନ୍ତି ତାଙ୍କର କୋଉ ଦିଗ ପ୍ରତି ଆମର ଯତ୍ନ ନେବା ଦରକାର ହେଲା ତେଣୁ ସଠିକ ଉତ୍ତରଟି କଣ ହବ ନା ଏ ସମସ୍ତ ଯେମିତି କି ବନାନ ଶୁଦ୍ଧିକୁ ଦେଖିବା ଦରକାର ଅକ୍ଷର ଆକାର ଲେଖିବା ଶୈଳୀ ସବୁକୁ ଦେଖିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ରହିଛି ଭାରତର ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡିକ ବର୍ଣ୍ଣନା କର ଏହା କୋଉ ପ୍ରକାର ପ୍ରଶ୍ନ ହେଲା ଯେମିତି କି ଆମର ଟାଇପ ଅଫ କ୍ୱେଶ୍ଚନ ରହିଛି ତେଣୁ ଏଟା ହଉଛି କୋଉ ପ୍ରକାର ଯେମିତି ଅପସନ କଣ ରହିଛି ରଚନାତ୍ମକ
ସୀମିତ ଉତ୍ତରମୂଳକ, ସମାପନ ନା ବହୁ ବିକଳ୍ପ ହେଲା। ଏସେ ଟାଇପ୍ ହେଇପାରେ, ନହେଲେ ଲିମିଟେଡ୍ ରେସ୍ପନ୍ସ ଟାଇପ୍, ନା କମ୍ପ୍ଲିସନ ଟାଇପ୍, ନା ମଲ୍ଟିପୁଲ ଚଏସ୍ ଟାଇପ୍ ହେଲା। ସଠିକ ଉତ୍ତରଟି କଣ ହବ ନା ଅପସନ ନମ୍ବର ଏ, ଯେଟା କଣ ଅଛି ରଚନାତ୍ମକ। ଯେହେତୁ କହିଛି କଣ ଏଟା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ, ଯେମିତି କି ଡେସ୍କ୍ରାଇବ ଦ ମେଜର ଫ୍ରେମୱାର୍କ ଅଫ ଇଣ୍ଡିଆନ ଡେମୋକ୍ରେସି ହେଲା। ଏଟାର କୌଣସି କଣ ସୀମିତ ପାଇଁ କୌଣସି ଡେଫିନେଟ କହିନି ଯେ ଏତିକି ଧାଡିରେ ଲେଖ ବା ଗୋଟିଏ ବାକ୍ୟରେ ଲେଖ ବା ଗୋଟିଏ ଶବ୍ଦରେ ସେମିତି ଡେସ୍କ୍ରାଇବ କରିନି, ତେଣୁ ଏଟା କଣ ହବ ନା ଏସେ ଟାଇପ୍ ହେଲା। ଆଉ ମଲ୍ଟିପଲ ଚଏସରେ ଜାଣିଛ ଚାରିଟା ବିକଳ୍ପ ଥିବ ହେଲା। ତେଣୁ ତାପର କ୍ୱେଶ୍ଚନ ରହିଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କୋଉଟି ଠିକ୍? ଯେମିତି କି ଅପସନ କଣ ରହିଛି, ଅନ୍ତର୍ନିବେଶୀ ଶିକ୍ଷା କହିଲେ ଏକ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଝାଏ। ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କର ହୀନ ମାନ୍ୟତାକୁ ସୃଷ୍ଟି ହୁଏ। ନା ଝିଅ ମାନେ ପୁଅ ମାନଙ୍କ ଭଳି ବୁଦ୍ଧିମାନ। ଆଉ ଯୋଉ ଅପସନ ନମ୍ବର ଡି, ଝିଅ ମାନଙ୍କୁ ବିଦ୍ୟାଳୟରେ ଘର ସଫା କାମ ଦେବା ଉଚିତ ହେଲା। ତେଣୁ ଏଇ ଚାରିଟା ଉକ୍ତି ଭିତରୁ ଠିକ କୋଉଟା ହବ? ଅପସନ ନମ୍ବର ସି, ଯେଟା କଣ ଅଛି ଆମର ଝିଅ ମାନେ ପୁଅ ମାନଙ୍କ ଭଳି ବୁଦ୍ଧିମାନ ହେଲା। ଅଲଗା ଅପସନ ଗୁଡିକ ଦେଖ, ଯେମିତି ଅନ୍ତର୍ନିବେଶୀ ଶିକ୍ଷା କହିଲେ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଝାଏ, ଏଟା ହବନି, କାରଣ ସ୍ପେସିଆଲ ସ୍କୁଲ ଆଉ ଅନ୍ତର୍ନିବେଶୀ ସ୍କୁଲ ଭିତରେ ଡିଫରେନ୍ସ ଥାଏ। ସ୍ପେସିଆଲ ସ୍କୁଲରେ କଣ ହୁଏ ନା କିଛି ଡେଫିନେଟ କ୍ୟାଟାଗୋରୀର ପିଲା, ଯେମିତି କି ହେଇପାରେ ସେମାନେ କଣ ଗିଫ୍ଟେଡ ଷ୍ଟୁଡେଣ୍ଟ ହୁଅନ୍ତୁ, ବା ସେମାନେ କଣ ଅନୁସୂଚିତ ଜାତି ହୁଅନ୍ତୁ, ବା କିଛି ତାଙ୍କର କ୍ରାଇଟେରିଆ ଅନୁସାରେ ତାଙ୍କୁ ଯୋଉ ସ୍କୁଲରେ ପଢାଯାଏ ସେଟାକୁ ସ୍ପେଶାଲ ସ୍କୁଲ ବୋଲି କୁହାଯାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ଯୋଉ ସ୍କୁଲ ଗୁଡାକ ଥାଏ, ସେଠି କଣ କରାଯାଏ ନା ସାଧାରଣ ପିଲାଙ୍କ ସହିତ ଯୋଉମାନେ ଧରାଯାଉ ତାଙ୍କ ଭିତରେ ଅନୁସୂଚିତ ଜାତି, ଜନଜାତି ବା ତାଙ୍କର କୌଣସି ବ୍ୟକ୍ତିଗତ ବା ମାନସିକ ରୋଗ ବି ଥିଲେ ମଧ୍ୟ ତାଙ୍କ ସହିତ ସାଧାରଣ ପିଲାଙ୍କ ସହିତ ତାଙ୍କୁ ପଢାଯାଏ ହେଲା। ଆଉ ଅନ୍ତର୍ନିବେଶୀ ଶିକ୍ଷାରେ କେବେ ପିଲାମାନଙ୍କୁ ହୀନମାନ୍ୟତା ସୃଷ୍ଟି କରାଯାଏ ନାହିଁ। ଝିଅ ପିଲାମାନଙ୍କୁ ଯେ ସବୁବେଳେ ଘର ସଫା କାମ କରିବା ଉଚିତ ସେଟା ବି ନୁହେଁ। ତେଣୁ ଠିକ ହବ କଣ, ଝିଅ ମାନେ ପୁଅ ମାନଙ୍କ ଭଳି ବୁଦ୍ଧିମାନ। ଏଇଟା ସଠିକ ଉତ୍ତର ହବ। ବୁଝିପାରିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନଲିଖିତ କାରଣ ଗୁଡିକ ମଧ୍ୟରୁ କେଉଁଟି ଶିଖିବା ଉପରେ କମ ପ୍ରଭାବ ପକାଇଥାଏ ହେଲା। which of the following factor has the least effect on learning? ଯେମିତି କି ଅପସନ କଣ ଅଛି, ଥକାପଣ, ଲିଙ୍ଗଗତ ପାର୍ଥକ୍ୟ, ବୟସ୍କ, ରୋଗ ହେଲା। ପର୍ଟିକ୍ୟୁ ମାନେ ହଉଛି କଣ, ଥକାପଣ, ଜେଣ୍ଡର ଡିଫରେନ୍ସ ହବା ଦରକାର, ନା ଆମର ଏଜ ଅଧିକା ଇଫେକ୍ଟ ପକାଏ, ନା ଇଲନେସ ହେଲା। କହିଥିଲା କଣ ନିମ୍ନଲିଖିତ କାରଣ ଗୁଡିକ ମଧ୍ୟରୁ କୋଉଠି ଶିଖିବା ଉପରେ କମ ପ୍ରଭାବ ପକାଇଥାଏ ହେଲା। ସଠିକ ଉତ୍ତର କଣ ହବ? ଅପସନ ନମ୍ବର ବି, ଯେଟା କଣ ଅଛି ଲିଙ୍ଗଗତ ପାର୍ଥକ୍ୟ ହେଲା। ଇଫେକ୍ଟ ପକାଏ ଲିଙ୍ଗଗତ, କିନ୍ତୁ ଅଧିକ ନୁହେଁ। ଯେମିତି କି ଥକାପଣ ଆମର କଣ ଶିଖିବାରେ ଯଦି ସେ କଣ ଲର୍ଣ୍ଣର ବା ଶିକ୍ଷାର୍ଥୀ ଗୋଟେ ଯଦି ଥକାପଣ ତା ଭିତରେ ଅଛି, ଶିକ୍ଷା ପାଇଁ ଇଫେକ୍ଟ ପକାଏ। ବୟସ୍କ ବି ସେମିତି, ମ୍ୟାଚୁରେସନ ଯଦି ହେଇନଥିବ ପିଲାଟି ଶିକ୍ଷା ପାଇଁ, ତା ବୟସ ଅନୁସାରେ ସେ ପାଠ ଯଦି ହେଇନଥିବ ସେଠି ଇଫେକ୍ଟ ପକାଏ। ଆଉ ରୋଗ ବି ଇଫେକ୍ଟ ପକାଏ। କିନ୍ତୁ ଲିଙ୍ଗଗତ ଯେ ଝିଅ ପାଇଁ ଏଇଟା, ପୁଅ ପାଇଁ ଏଇଟା, ସେତେ ଇଫେକ୍ଟ ପକାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲି ଯିବାର କାରଣ ନୁହେଁ? ଗୋଟେ ପିଲା ଯଦି ବାରମ୍ବାର ଭୁଲି ଯାଉଛି ପାଠ ହେଲା, ତାର କାରଣ ନୁହେଁ। ଅପସନ କଣ ଅଛି, ସ୍ୱଶିକ୍ଷଣ, ମନେ ରଖିବାକୁ ଇଚ୍ଛା, ମାନସିକ ବିବାଦ, ନା ମନେ ରଖିବାର ତ୍ରୁଟିପୂର୍ଣ୍ଣ ପଦ୍ଧତି ହେଲା। ସେଲ୍ଫ ଲର୍ନିଂ, ଡିଜାୟାର ଟୁ ରିମେମ୍ବର, ମେଣ୍ଟାଲ କନଫ୍ଲିକ୍ଟ, ନା ହଉଛି ଡିଫେକ୍ଟିଭ ମେଥଡ ଅଫ ରିମେମ୍ବରିଂ। ଗୋଟେ ପିଲା ଯଦି ବାରମ୍ବାର ଭୁଲି ଯାଉଛି ପାଠ ଗୁଡାକ, ତାହେଲେ ତାର ଠିକ କାରଣଟା ହଉଛି କଣ? ଅପସନ ନମ୍ବର ବି, ଯେଟା କି ମନେ ରଖିବାକୁ ଇଚ୍ଛା। ଗୋଟେ ପିଲା ଯଦି ମନେ ରଖିବାକୁ ଇଚ୍ଛା ତା ଭିତରେ ନାହିଁ, ମାନେ କାରଣ ନୁହେଁ ପଚାରିଥିଲା, ତେଣୁ ସେଇଟା ହବ କଣ, ମନେ ରଖିବାକୁ ଇଚ୍ଛା। କିନ୍ତୁ ସ୍ୱଶିକ୍ଷଣ ଦରକାର ହବ ପିଲାର, ଯଦି ନିଜେ ଯଦି ଚାହୁଁଥିବ ପଢିବା ପାଇଁ ସେଟା ହବ। ମାନସିକ ବିବାଦ ଯଦି ଥିବ ପିଲାଟି ମନେ ରଖି ପାରିବନି, ଏଟା ଗୋଟେ ଗୋଟେ ସବୁ କଣ କାରକ, କିନ୍ତୁ କାରକ ନୁହେଁ କଣ ମନେ ରଖିବାକୁ ଇଚ୍ଛା। ଆଉ ଗୋଟେ ହେଇପାରେ କଣ, ମନେ ରଖିବାର ତ୍ରୁଟିପୂର୍ଣ୍ଣ ପଦ୍ଧତି। ଯଦି ପିଲାଟି ଠିକ ଭାବରେ କେମିତି ମନେ ରଖାଯିବ ବା ରିମେମ୍ବର କରିବା ପାଇଁ ସେ ଜାଣିନଥିବ ଠିକ ସେ, ତାହେଲେ ଭୁଲି ଯାଇପାରେ। ତେଣୁ କାରକ ହବନି କୋଉଟା, ମନେ ରଖିବାକୁ ଇଚ୍ଛା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ ହେଲା। ଚିଲଡ୍ରେନ ଏନଗେଜଡ with learning in school is influenced by which of the following factor ହେଲା। ଅପସନ ଗୋଟେ କଣ ରହିଛି, ଆମର ପରିବାର ଦ୍ଵାରା ସାମାଜିକରଣ, ସହପାଠୀ ସମ୍ପର୍କ, ସାଂସ୍କୃତିକ ମୂଲ୍ୟବୋଧ, ଆଉ ଗୋଟେ ହଉଛି କଣ ପିଲାମାନଙ୍କର ଆତ୍ମସମ୍ମାନ ହେଲା। ଗୋଟେ ପିଲା ଯଦି କଣ କରୁଛି ନା ବିଦ୍ୟାଳୟ ଶିକ୍ଷଣ ସହିତ ପିଲାମାନେ ଯୋଗଦାନ ଦେବା ପାଇଁ କୋଉ କାରଣଟା ଅଧିକ, ମାନେ ଚାରିଟା କାରଣ ଭିତରୁ କୋଉଟା ଆମର ଦରକାର ହେଇଥାଏ ହେଲା। ସଠିକ ଉତ୍ତର କଣ ହବ? ଅପସନ ନମ୍ବର ସି, ଯେଟା କଣ ଅଛି ଆଇ ବି ହବ 2i 3i IV, ମାନେ ଆମର ପରିବାର ସହିତ ସାମାଜିକରଣ ବି ଦରକାର, ସହପାଠୀଙ୍କ ସହିତ ସମ୍ପର୍କ ବି ଦରକାର, ସାଂସ୍କୃତିକ ମୂଲ୍ୟବୋଧ ବି ଦରକାର, ପିଲାମାନଙ୍କର ଆତ୍ମ ସମ୍ମାନ ବି ଥିବା ଦରକାର ହେଲା। ଗୋଟେ ପିଲା ଯଦି ଶିକ୍ଷଣ ସହିତ ପିଲାର ଯଦି ଯୋଗଦାନ ଦଉଛି ହେଲା, ଲର୍ଣ୍ଣିଂ ପ୍ରୋସେସରେ ଯଦି ପାର୍ଟିସିପେଟ କରୁଛି, ତା ପାଇଁ ଚାରିଟା ଆମର ଫ୍ୟାକ୍ଟର ଦରକାର ହବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷଣ ପ୍ରକ୍ରିୟା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମସ୍ୟା ଅଟେ? ଶିକ୍ଷାଦାନ ଯେଟା କି ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ କୋଉଟା ଆମର କୋଉ ପ୍ରୋବ୍ଲେମଟା ସମସ୍ୟା ଥାଏ ହେଲା। ଅପସନ କଣ ରହିଛି, ବିଷୟବସ୍ତୁକୁ ବୁଝିବା ସହିତ ଜଡିତ ସମସ୍ୟା, ଶ୍ରେଣୀ ଗୃହର ଅନୁଶାସନ, ପରୀକ୍ଷାରେ କପି, ନା ଶ୍ରେଣୀରେ ବିଳମ୍ବରେ ପହଞ୍ଚିବା ହେଲା। ପ୍ରୋବ୍ଲେମ ରିଲେଟେଡ ଟୁ ଅଣ୍ଡରଷ୍ଟାଣ୍ଡିଂ ଅଫ ସବଜେକ୍ଟ ମ୍ୟାଟର, indiscipline in classroom, copying in examination, reaching late in the class ହେଲା।
কোনটা ଆମର କାରଣ ହବ ସଠିକ ଉତ୍ତର ହଉଛି ଅପସନ ନମ୍ବର ଏ, ଯେଟା କଣ ଅଛି ପ୍ରୋବ୍ଲେମ ରିଲେଟେଡ ଟୁ ଅଣ୍ଡରଷ୍ଟାଣ୍ଡିଂ ଦ ସବଜେକ୍ଟ ମ୍ୟାଟର ହେଲା। ଶିକ୍ଷଣ ପ୍ରକ୍ରିୟାରେ ସାଧାରଣତଃ ବିଷୟ ବସ୍ତୁକୁ ବୁଝିବା ହେଲା ଜଡ଼ିତ ସମସ୍ୟା ହେଲେ ପିଲାଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଏଇଟା ସମସ୍ୟା ଥାଇପାରେ। ଶ୍ରେଣୀ ଗୃହରେ ଅନୁଶାସନ ସେତେ ଇଫେକ୍ଟ ପକାଏନି, ପରୀକ୍ଷାରେ କପି ସେତେ ଅଧିକ ଇଫେକ୍ଟ ପକାଏନି, ଶ୍ରେଣୀରେ ବିଳମ୍ବ ପହଞ୍ଚେଇବେ ସେତେ ଇଫେକ୍ଟ ପକାଏନି। କିନ୍ତୁ ଯଦି ବିଷୟବସ୍ତୁକୁ ବୁଝିବାରେ ଯଦି ପିଲାର ପ୍ରୋବ୍ଲେମ ହଉଛି ତାହେଲେ ସେ କଣ କରିବ ନା ଶିକ୍ଷଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସେତେ ଇଫେକ୍ଟିଭ ହବ ନାହିଁ ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୁଣ ଏବଂ ପରିମାଣକୁ ପ୍ରଭାବିତ କରେ ନାହିଁ ହେଲା। which of the following does not influence the quality and quantity of the learning ହେଲା। ବହୁତ କ୍ୱାଲିଟି ଆଉ କ୍ୱାଣ୍ଟିଟି କଥା କହିଛି। ଅପସନରେ କଣ ରହିଛି ସାମାଜିକ ଆଉ ସାଂସ୍କୃତିକ ଶାରୀରିକ ନା କୌଣସିଟି ନୁହେଁ, ସୋସିଆଲ କଲଚରାଲ ଫିଜିକାଲ ନା ଆଉ କୌଣସିଟି ନୁହେଁ ତା ଭିତରୁ ହେଲା। ସଠିକ ଉତ୍ତରଟି କଣ ହବ ଅପସନ ନମ୍ବର ସି, ଯେଟା କି ଶାରୀରିକ ହେଲା। କୋଉଟା କଣ କରୁଛି କ୍ୱାଲିଟି ଆଉ କ୍ୱାଣ୍ଟିଟି ଲର୍ଣ୍ଣିଂ କୁ ଆମର କଣ କରୁନି ଆମର ପ୍ରଭାବିତ କରେ ନାହିଁ ହେଲା। ସାମାଜିକ କ୍ୱାଲିଟି ଆଉ କ୍ୱାଣ୍ଟିଟି ସାମାଜିକ ହବ, ସୋସିଆଲି ଯଦି ଆମର କଣ ପିଲା ଯଦି ସେତେ ଇଫେକ୍ଟିଭ ଥିବ ତାହେଲେ ପାଠ ପଢାରେ ହେଇପାରେ, ସାଂସ୍କୃତିକ ବି ସେମିତି କଲଚରାଲ ବି ହେଇପାରେ, କିନ୍ତୁ ଫିଜିକାଲଟା ସେତେ ଇଫେକ୍ଟ ପକାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ଭାଷା ଆଉ ଶିକ୍ଷା ଓ ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟ ପୁସ୍ତକ ହେଉଛି ଡେସ୍, ଯେଟା କି ଇନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଏ ଲାଙ୍ଗୁଏଜ ଦ ଟେକ୍ସଟ ବୁକ୍ ଇଜ ହେଲା। ଭାଷା ଶିକ୍ଷଣରେ କୋଉଟା ଆମର ଟେକ୍ସଟ ବୁକ୍ ଟା କୋଉ ପ୍ରକାର ଏକମାତ୍ର ସାଧନୀ ନା ସାଧନା ଗୁଡିକ ମଧ୍ୟରୁ ଗୋଟିଏ, ମୂଲ୍ୟାଙ୍କନ ପାଇଁ ଉପକରଣ ନା ଶିକ୍ଷକ ଓ ନୀତି ନିର୍ମାତାଙ୍କ ପାଇଁ ସହାୟକ ପୁସ୍ତକ ହେଲା। କଣ ଅଛି ନା ଗୋଟେ ହିଁ କେବଳ ଓନ୍ଲି ଟୁଲ ନା ହଉଛି ଓନ୍ଲି ଦ ଟୁ ୱାନ୍ ଅଫ ଦ ଟୁଲସ, ମାନେ ଟୁଲ ଭିତରୁ ଯେତିକି ଆମର ଶିକ୍ଷଣ ସାମଗ୍ରୀ ଅଛି ତା ଭିତରୁ ଗୋଟେ ହବ ନା ଦ ଟୁଲ ଫର ଇଭାଲୁଏସନ, ମାନେ ଯୋଉ ଇଭାଲୁଏସନ ପାଇଁ ସେ ଗୋଟେ ଆମର ଟୁଲ ହବ ନା ହଉଛି ଗାଇଡ ବୁକ୍ ଫର ଟିଚର ଏଣ୍ଡ ପଲିସି ମେକର ହେଲା। ମାନେ ଯୋଉ ଟିଚର ହୁଅନ୍ତୁ ଆଉ ପଲିସି ମେକର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ କଣ ହବ ଗାଇଡ ବୁକ୍ ହବ। ସଠିକ ଉତ୍ତରଟି କଣ ହବ ହଉଛି ଅପସନ ନମ୍ବର ବି, ଯେଟା କଣ ଅଛି ୱାନ୍ ଅଫ ଦ ଟୁଲସ, ମାନେ ଯେତେ ଆମର ଟିଏଲଏମ ଯେଟା କି ଶିକ୍ଷଣ ସାମଗ୍ରୀ ରହିଲା ପାଠ ପଢା ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ହଉ ତା ଭିତରୁ ଗୋଟେ, ଯେମିତି କି ସାଧନ ଗୁଡିକ ମଧ୍ୟରୁ ଗୋଟିଏ। ସାଧନ ବହୁତ ଗୁଡାକ ଅଛି, ଯେମିତି କି ଆମର ଟିଏଲଏମ ହଉ ଟିଚିଂ ଏଡ୍ସ ହଉ ଚକ୍ ହଉ ଡଷ୍ଟର ହଉ, ତା ଭିତରୁ ଗୋଟେ ହଉଛି କଣ ଟେକ୍ସଟ ବୁକ୍। ପରବର୍ତ୍ତୀ ପ୍ରଶ୍ନ ହେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କ ପାଇଁ ସାହିତ୍ୟର ଏକ ରୂପ ନୁହେଁ ହେଲା। which one of the following is not a form of the lecturing for childrens ହେଲା। ଅପସନ କଣ ରହିଛି ଚିତ୍ର ପୁସ୍ତକ, ପୁରାଣ ଓ କିମ୍ବଦନ୍ତୀ, ଇତିହାସର ହିରୋ ମାନଙ୍କର କାହାଣୀ ଆଉ ପ୍ରାଚୀନ ଉପକଥା ହେଲା। ସଠିକ ଉତ୍ତର କଣ ହବ ଅପସନ ନମ୍ବର ଡି, ଯେଟା କଣ ଅଛି ପ୍ରାଚୀନ ଉପକଥା। କଣ କହିଥିଲା ଯେ ହଉଛି ଏମାନଙ୍କ ଭିତରୁ କୋଉଟା ଲେକ୍ଚର ଅଫ ଦ ଚିଲଡ୍ରେନ, ମାନେ ଲେକ୍ଚର ମେଥଡରେ କୋଉଟା ଆମର ବ୍ୟବହାର କରାଯାଏ ନାହିଁ। ଯେମିତି ଚିତ୍ର ପୁସ୍ତକ ସେଟା ପିଲା ନିଜେ କରିପାରିବେ, ପୁରାଣ କିମ୍ବଦନ୍ତୀ ଇତିହାସର ହିରୋ ମାନଙ୍କର କାହାଣୀ, କିନ୍ତୁ ପ୍ରାଚୀନ ଉପକଥା ହେଲା ଏଇଟା କଣ ହଉଛି ଗୋଟେ ନା ଆମର ଏମାନଙ୍କ ଠାରୁ ଅଲଗା ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷଣର ଗୁଣ ଠାରୁ ଭିନ୍ନ ହେଲା। which among the following is different from the characteristics of good test, ଗୋଟେ ଭଲ ପରୀକ୍ଷଣର କଣ ହବ ଭଲ ପରୀକ୍ଷଣ ଗୁଣ ଠାରୁ ଭିନ୍ନ ହେଲା। ନିର୍ଭର ଯୋଗ୍ୟତା ହେଇଥିବା ଦରକାର, ବୈଧତା ହବା ଦରକାର, ଦକ୍ଷତା ଥିବା ଦରକାର ନା ବସ୍ତୁନିଷ୍ଠତା ଥିବା ଦରକାର। ଯେମିତି କି ରିଲାଏବିଲିଟି ଯଦି ଟେଷ୍ଟ ଅଛି, ଆଉ ଭ୍ୟାଲିଡିଟି ଅଛି, ଆପ୍ଟିଚ୍ୟୁଡ ଅଛି, ଆଉ ଅବଜେକ୍ଟିଭିଟି ଅଛି ହେଲା। ତେଣୁ ଆମର ଗୋଟେ ଭଲ ଯଦି ଆମର ପରୀକ୍ଷଣର ଗୋଟେ ଗୁଣ ରହିବା ଦରକାର କଣ ଅପସନ ନମ୍ବର ସି, ଯେଟା କଣ ଅଛି ଦକ୍ଷତା ହେଲା। ତେଣୁ ଗୋଟେ ଭଲ ପରୀକ୍ଷଣର ଗୁଣ ଗୁଡାକ ହଉଛି କଣ ରିଲାଏବିଲିଟି ଥିବା ଦରକାର, ଆଉ ଭ୍ୟାଲିଡିଟି ଥିବା ଦରକାର, ଅବଜେକ୍ଟିଭିଟି ଥିବା ଦରକାର। ଅବଜେକ୍ଟିଭିଟି ହଉଛି କଣ ତମେ ଯାହା ମାପିବା ପାଇଁ ଚାହୁଁଛ ସେଇଟା ଅବଜେକ୍ଟିଭିଟି ଥିବା ଦରକାର, ଯେତିକି ତମ କ୍ୱେଶ୍ଚନ ଦେବା ପାଇଁ ଚାହୁଁଛ। ରିଲାଏବିଲିଟି ହଉଛି କଣ ସେଇ ଟେଷ୍ଟଟାକୁ ଯେତେ ଥର ପରୀକ୍ଷା କରାଯିବ ସେଇ ସମାନ ସ୍କୋର ହିଁ ମାନେ ପାଖାପାଖି ସ୍କୋର ଆସୁଥିବ ହେଲା। ଭ୍ୟାଲିଡିଟି ମାନେ ହଉଛି ତମର ଯୋଉ ଉଦ୍ଦେଶ୍ୟ ନେଇକି ତମେ କରିଥିବ ବା ଯେତେ ପିଲାଙ୍କ ପାଇଁ କରିଥିବ ସେଇଟା ପୁରାପୁରି ସାଧ୍ୟ ହଉଥିବ, ସେଇଟା ହଉଛି ଭ୍ୟାଲିଡିଟି। ତେଣୁ ସେଗୁଡାକ ସବୁ ଦରକାର, କିନ୍ତୁ ଆପ୍ଟିଚ୍ୟୁଡଟା ଅଲଗା ଠାରୁ ଭିନ୍ନ ହେଲା। ଯେତିକି ଅପସନ ଦେଇଛି ତା ଭିତରେ ଭିନ୍ନ ହବ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ବିକାଶର ଧାରଣାରେ ଅନ୍ତର୍ଭୁକ୍ତ ନୁହେଁ ହେଲା। which one of the following is not included in the concept of curriculum development ହେଲା। କରିକୁଲମ ଡେଭଲପମେଣ୍ଟର କୋଉଟା କନସେପ୍ଟ ହବନି ହେଲା। ଅପସନ କଣ ରହିଛି ଅନ୍ତର୍ଜାତୀୟ ବିଚାର, ପାରିବାରିକ ଆକାଂକ୍ଷା ଆଉ ସାମାଜିକ ଲକ୍ଷ୍ୟ ନା ଜାତୀୟ ଲକ୍ଷ୍ୟ, ଇଣ୍ଟରନ୍ୟାସନାଲ କନସିଡରେସନ, ଫ୍ୟାମିଲି ଏସ୍ପିରେସନ, ସୋସାଇଟି ଗୋଲ୍ସ ଆଉ ନ୍ୟାସନାଲ ଗୋଲ ହେଲା। ସଠିକ ଉତ୍ତର କଣ ହବ ଏହାର ଅପସନ ନମ୍ବର ବି ଫ୍ୟାମିଲି ଏସ୍ପିରେସନ ହେଲା। ପାରିବାରିକ ଆକାଂକ୍ଷା କୌଣସି ପ୍ରକାର କଣ ପାଠ୍ୟକ୍ରମ ଯେ କରିକୁଲମ ତିଆରି କରିବାରେ କୌଣସି ଆମର ମାନେ ଗୋଟେ କାରକ
नुहे अलग गुड़ाक हम जमी नेशनल गोल जी करिकुलम तैयारी द्वारा नेशनल गोल जमी जातीय किसी लक्ष्य रहा दरकार पिला माने सेटा बुझिया दरकार तापर होची सोशल सामाजिक लक्ष्य रहा दरकार आंतर्जातिक विचार भी रहा दरकार किंतु फैमिली रो कोनोसी भूमिका सेतिरे न थाए हैला करिकुलम तैयारी बेले परवर्ती प्रश्न रही एक तथ्यर मध्यमान आ गरिष्ठक देछि 4 ଆଉ 10 ହେଲେ ତାର ମଧ୍ୟମା କେତେ ହେଲା ତେଣୁ यार फार्मूला होची कोन ना मीन ଦେଇଛି ଆଉ ମୋड ଦେଇଛି ହେଲା ଆଉ ମିଡିଆନ ପଚାରିଛି यार फार्मूला होची कोन मोड इज इक्वल टू कोन ହେଇଯିବ ना 3 मीडियन माइनस 2 ଆଉ जो मीन ହେଲା ଏ फार्मूला रे पके देबे सॉल्व कला पर रिजल्ट केते बाहिबो होची हमर ऑप्शन नंबर बी जेरै कोन अछि ना 6 ହେଲା से फार्मूला पके देबे देखि देति फार्मूला रे पडुची क्वेश्चन एतर ହେଲା ତେଣୁ ଲାଷ୍ଟ क्वेश्चन देखिए कोन अछि सामाजिक कौशलर मूल्यांकन ପାଇଁ ନିମ୍ନ ମଧ୍ୟରୁ କେଉଁଟି ଉପଯୁକ୍ତ ହେଲା which one of the following is suited for assessment of social skill ହେଲା ऑप्शन कोन अछि जांच तालिका दरकार ना मूल्यांकन स्केल दरकार ना सांख्यिक स्केल ना रुबिक्स ହେଲା चेकलिस्ट दरकार हुए ना रेटिंग स्केल ना न्यूमेरिकल स्केल ना रुबिक्स ହେଲା कोन कहिछि ना हमर एसेसमेंट सोशल स्किल सामाजिक क्षेत्र रे जदि हमर मापिया पय जाउछंती सेठी कोन दरकार हबो ହେଲା सठी उत्तर कोन हबो ऑप्शन नंबर सी जेटा कि न्यूमेरिकल स्केल ହେଲା चेकलिस्ट को रेटिंग स्केल आ चेकलिस्ट आ रुबिक्स होची कोन सेटा व्यवहार करा छै केते बेले गोटे परीक्षा खाता देखला बेले सेठी गोटे पूर्वरु कोन दिया जिवो ना कोन क्वेश्चन पय केते मार्क बा एम्ति केते नंबर दिया जिवो सेटा आगरु निर्धारित करी रखा जायते सेटा रुबिक्स को जाय चेकलिस्ट होची कोन ना हमर आपण कोन कोन क्राइटेरिया रे चाहूचंती ହଁ କି ନା ହେଲା ଏଗୁଡାକ ପାଇଁ ବ୍ୟବହାର କରାଯାଏ ଯେମିତି କି ପିଲାଟି ଆଜି କଣ ବ୍ରେକଫାଷ୍ଟ କରିଛି କି ନାହିଁ ହଁ କି ନା ସେଠି ଠିକ କି ଭୁଲ କରାଯାଏ ଏମିତି ହେଲା ତାପରେ ସେକେଣ୍ଡ ହଉଛି କଣ ରେଟିଂ ସ୍କେଲ ହେଲା ରେଟିଂ ସ୍କେଲ ହଉଛି କଣ ନା ପିଲାକୁ ବା ଆମର କାମ ପାଇଁ ପାଠର କଣ ରେଟିଂ ଦିଆଯିବ ହେଲା ପିଲାଟି ପରିବେଶ ସଫାସୁତୁରା ରଖିବାର କେତେ ନମ୍ବର ଦିଆଯିବ 1 ରୁ 5 ପର୍ଯ୍ୟନ୍ତ ଥିବ ସେ ଅନୁସାରେ ତାଙ୍କୁ ରେଟିଂ ଦିଆଯିବ ଯେମିତି କି ପିଲାଟି ଅଧିକ ମାନେ ପରିବେଶ ସୁରକ୍ଷା ପାଇଁ ଅଧିକ ସଫାସୁତୁରା ରହୁଛି ନିଜେ ସଫାସୁତୁରା ରହୁଛି ତେଣୁ ତାକୁ କେତେ 5 ଦିଆଯିବ ଯଦି ପିଲାଟି କମ ଅଛି ସେ ଅନୁସାରେ କମି କମି ଆସିବ ନ୍ୟୁମେରିକାଲ ସ୍କେଲ ହଉଛି କଣ ଗୋଟେ କଣ କରାଯିବ ସେ सोशली କେତେ ନମ୍ବର ଦିଆଯିବ ହେଲା ସେଟା ନ୍ୟୁମେରିକାଲ ସ୍କେଲ ବୋଲି କୁହାଯାଏ ହେଲା ସ୍କେଲ ଅଛି ସେଥିରେ ନମ୍ବର ଥିବ ସେଟାକୁ ଦିଆଯାଏ ନ୍ୟୁମେରିକାଲ ସ୍କେଲ ସେଟାକୁ ବ୍ୟବହାର କରାଯାଏ ସାମାଜିକ କୌଶଳ ବା सोशल ଆମ ଯୋଉ ସ୍କିଲ ଗୁଡାକ ରହିଛି ହେଲା ତେଣୁ ଟୋଟାଲ 30 ଟା ଥିଲା ଆମର ସିଡିପି ର क्वेश्चन ତେଣୁ ଟିକେ ଦେଖି ଦିଅନ୍ତୁ ପ୍ରାକ୍ଟିସ କରି ଦିଅନ୍ତୁ ଯୋଉଟା ଥିଓରି ଟା କହିଲି ସେଟା ଦେଖି ଦିଅନ୍ତୁ ଦେଲେ 10 ରୁ 12 ଟା क्वेश्चन ଆପଣ ପାଇବେ ଯେହେତୁ ପ୍ରିଭିୟस ଇୟର क्वेश्चन ଟା ରିପିଟ ହଉଛି ତେଣୁ ଦେଖି ପାରିବେ ତେଣୁ ଯଦି ଭିडिଓ ଭଲ ଲାଗିବ ଭିडिଓକୁ ଲାଇକ୍ କରିଦେବେ ଯଦି ଚ୍ୟାନେଲ ରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ ଆଇକନ ଟିକୁ ଅଲ ରେ ସେଟ କରିଦେବେ ଯଦି ପିଡିଏଫ ଦରକାର ଅଛି ମୁଁ ଡେସକ୍ରିପସନ ରେ ଲିଙ୍କ ଦେଇଦେବି ଟେଲିଗ୍ରାମ ସେଠି ଜଏନ ହେଇଯାନ୍ତୁ ମୁଁ ସେଠି ପିଡିଏଫ ଟା ଦେଇଦେବି ତେଣୁ ଆଜି ପାଇଁ ରହୁଛି ନୂଆ ଭିଡିଓରେ ଟପିକ ରେ ଦେଖା ହବ ଧନ୍ୟବାଦ।